ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବିନ୍ଦାସରେ ଅଛନ୍ତି ତ? ସେମିତି ବିନ୍ଦାସରେ ଥାନ୍ତୁ। ମୁଁ ଆଶୁତୋଷ, ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଗୋଟିଏ important medicine, clindamycin and clotrimazole vaginal suppository ବିଷୟରେ, ଯାହା ମହିଳାମାନଙ୍କ ପାଇଁ ବହୁତ ଉପକାରୀ, ସ୍ପେଶାଲି ଭାଇଜିନାଲ ଇନଫେକ୍ସନ୍ ପାଇଁ। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଫାର୍ମାସି ମେଡ଼ିସିନ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଆମେ ଯେତେବେଳେ ବି ମେଡ଼ିସିନ ଉପରେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏହି ସପୋଜିଟରରେ ଦୁଇଟି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଥାଏ, କ୍ଲିଣ୍ଡାମାଇସିନ୍ ଆଣ୍ଡ କ୍ଲୋଟ୍ରିମାଜୋଲ୍। କ୍ଲିଣ୍ଡାମାଇସିନ୍ ଏକ ଆଣ୍ଟିବାୟୋଟିକ୍ ଯାହା ବ୍ୟାକ୍ଟେରିଆଲ ଇନଫେକ୍ସନକୁ ମାରିଥାଏ, ଆଉ କ୍ଲୋଟ୍ରିମାଜୋଲ୍ ଏକ ଆଣ୍ଟି ଫଙ୍ଗାଲ ମେଡ଼ିସିନ ଯାହା ଫଙ୍ଗାଲ ଇନଫେକ୍ସନକୁ କ୍ଲିୟର କରିଥାଏ। ତେଣୁ ଏହି କମ୍ବିନେସନ୍ ମେଡ଼ିସିନଟି ଏକାଥରେ ବ୍ୟାକ୍ଟେରିଆଲ ଆଉ ଫଙ୍ଗାଲ ଇନଫେକ୍ସନ ଦୁଇଟି ଉପରେ କାମ କରିଥାଏ। ଏହା ମେନଲି ଭାଇଜିନାଲ ଇନଫେକ୍ସନ ପାଇଁ ହିଁ ପ୍ରେସକ୍ରାଇବ୍ କରାଯାଇଥାଏ, ଯାହାର କିଛି ଲକ୍ଷଣ ହେଲା itching, burning, bad smell, discharge ଆଉ ଡିସକମ୍ଫର୍ଟ। ତ ଫ୍ରେଣ୍ଡ, ଏହି ସପୋଜିଟରଟି କେମିତି କାମ କରେ, ଚାଲନ୍ତୁ ସେ ବିଷୟରେ ଜାଣିବା। ଆମେ ଜାଣିଛନ୍ତି, ଭାଇଜିନାଲ ଏରିଆରେ କିଛି କିଛି ଟାଇମରେ ବ୍ୟାକ୍ଟେରିଆଲ ଆଉ ଫଙ୍ଗାଲ ଇନଫେକ୍ସନର ଗ୍ରୋଥ ବଢ଼ି ଯାଇଥାଏ। ଏହି ଗ୍ରୋଥ ପାଇଁ ଇରିଟେସନ ଆଉ ଡିସଚାର୍ଜ ହେଇଥାଏ। କ୍ଲିଣ୍ଡାମାଇସିନ୍ ବ୍ୟାକ୍ଟେରିଆଲ ଗ୍ରୋଥକୁ ଅଟକେଇଥାଏ ଆଉ ବ୍ୟାକ୍ଟେରିଆକୁ ମାରି ଦେଇଥାଏ। ଇନଫ୍ଲାମେସନ ଆଉ ଇଚିଂକୁ କଣ୍ଟ୍ରୋଲରେ ରଖେ। କ୍ଲୋଟ୍ରିମାଜୋଲ ଫଙ୍ଗାଲ ସେଲର ମେମ୍ବ୍ରାନକୁ ଡ୍ୟାମେଜ କରି ଫଙ୍ଗସକୁ ମାରିଦେଇ ଇନଫେକ୍ସନକୁ ଦୂର କରିଥାଏ। ତ ଫ୍ରେଣ୍ଡ, ଏହି ସପୋଜିଟରକୁ କେବେ ୟୁଜ୍ କରିବା ଉଚିତ, ଚାଲନ୍ତୁ ସେ ବିଷୟରେ ଜାଣିଯିବା। ଏହି ସପୋଜିଟରକୁ ରାତିରେ ଶୋଇଲା ବେଳେ ୟୁଜ୍ କରିବା ବେଷ୍ଟ ରହିଥାଏ। ପ୍ରଥମେ ହାତ ଭଲ ଭାବରେ ଧୋଇ ନିଅନ୍ତୁ। ଏହି ସପୋଜିଟରକୁ ଭାଇଜିନାଲ ଭିତରେ ଜେଣ୍ଟଲି ଇନସର୍ଟ କରନ୍ତୁ। ତାପରେ ଶୋଇ ପଡ଼ନ୍ତୁ, ଯାହାକି ମେଡ଼ିସିନ ଭିତରେ ଡିଜଲ୍ଭ ହୋଇ ପ୍ରପର କାମ କରିଥାଏ। 3ରୁ 7 ଦିନ ପର୍ଯ୍ୟନ୍ତ ଡକ୍ଟର ଏହି ସପୋଜିଟରକୁ ପ୍ରେସକ୍ରାଇବ୍ କରିଥାନ୍ତି। ପିରିୟଡ଼୍ସ ଟାଇମରେ ଏହି ସପୋଜିଟର ଡକ୍ଟରଙ୍କ କନସଲ୍ଟରେ ହିଁ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର ସାଇଡ୍ ଇଫେକ୍ଟ ବିଷୟରେ ଜାଣିଯିବା। ସାଧାରଣତଃ ଏହି ସପୋଜିଟର ସେଫ୍, କିନ୍ତୁ ଏହାର କିଛି କମନ୍ ସାଇଡ୍ ଇଫେକ୍ଟ ହେଉଛି ଭାଇଜିନାଲ ଇଚିଂ କିମ୍ବା mild burning, slight discharge, abdominal discomfort, light irritation। ଏହି ସିମ୍ପଟମ୍ ଟେମ୍ପୋରାରୀ ହୋଇଥାଏ, କିନ୍ତୁ ଯଦି ଇରିଟେସନ୍ ଅଧିକା ସମୟ ଧରି ରହିଲା କିମ୍ବା ଆଲର୍ଜି ହେଲା, ସଙ୍ଗେ ସଙ୍ଗେ ଡକ୍ଟରଙ୍କ ସହ କନସଲ୍ଟ କରନ୍ତୁ ଆଉ ସେହି ସପୋଜିଟରଟି ସେଇଠି ୟୁଜ୍ ଯଦି କରୁଛନ୍ତି, ସେଇଠି ବନ୍ଦ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର ପ୍ରିକସନ୍ ବା ୱାର୍ଣ୍ଣିଂ କ'ଣ କ'ଣ ରହିଥାଏ, ସେ ବିଷୟରେ ଜାଣିଯିବା। ତ ଫ୍ରେଣ୍ଡ, ଏହି ସପୋଜିଟରଟି ୟୁଜ୍ କରିବା ପୂର୍ବରୁ କିଛି କଥା ମନେ ରଖିବାକୁ ପଡ଼ିଥାଏ। ସେଗୁଡ଼ିକ ହେଲା, ପ୍ରେଗନେନ୍ସି ଆଉ ବ୍ରେଷ୍ଟ ଫିଡ଼ିଂ ଟାଇମରେ ଏହି ସପୋଜିଟରଟି ଡକ୍ଟରଙ୍କ କନସଲ୍ଟରେ ହିଁ ୟୁଜ୍ କରିବା ଉଚିତ। ଆଲକୋହଲ କିମ୍ବା ପରଫ୍ୟୁମେଡ୍ ପ୍ରଡକ୍ଟ ଭାଇଜିନାଲ ଏରିଆରେ ଆଭଏଡ୍ କରନ୍ତୁ ଆଉ ସେଲ୍ଫ ମେଡିକେସନ ବି ଆଭଏଡ୍ କରନ୍ତୁ। ଯଦି ବ୍ଲିଡ଼ିଂ ୟା ପେନ୍ ଅଧିକା ହେଉଛି, ତାହେଲେ ଇମିଡ଼ିଏଟଲି ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ଆଉ ଗୋଟିଏ କଥା ଫ୍ରେଣ୍ଡ, ରୁମ୍ ଟେମ୍ପରେଚରରେ ହିଁ ଏହି ସପୋଜିଟରକୁ ରଖନ୍ତୁ, ଡାଇରେକ୍ଟ ସନଲାଇଟ୍ ଟେମ୍ପରେଚରରେ ରଖନ୍ତୁ ନାହିଁ। ଆଉ ଛୋଟ ଛୁଆଙ୍କୁ ଏହି ସପୋଜିଟର ଠାରୁ ଦୂରରେ ରଖନ୍ତୁ। Clindamycin and clotrimazole vaginal suppository ମହିଳାମାନଙ୍କ ଭାଇଜିନାଲ ଇନଫେକ୍ସନ ପାଇଁ ବହୁତ ଇଫେକ୍ଟିଭ ଆଉ ସେଫ୍ ମେଡିସିନ, କିନ୍ତୁ ଡକ୍ଟରଙ୍କ ବିନା ଆଡଭାଇଜରେ ସେଲ୍ଫ ୟୁଜ୍ କରନ୍ତୁ ନାହିଁ। ହେଲ୍ଥି ହାଇଜିନ୍ ଫଲୋ କରନ୍ତୁ, କ୍ଲିନ୍ କଟନ୍ ଅଣ୍ଡର ଗାର୍ମେଣ୍ଟସ ୟୁଜ୍ କରନ୍ତୁ ଆଉ ବାଲାନ୍ସ ଡାଇଟ୍ ରଖି ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଉପକାରୀ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ଗୋଟିଏ କମେଣ୍ଟ ଆଉ ଗୋଟିଏ ସେୟାର ବି କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।